ପଡୁଛି 24 ବର୍ଷର ବିଜେଡି ସରକାରଙ୍କ ଅପାରଗତା। କୁଆଡ଼େ ଗଲା ବିଜେଡି ସରକାରର ଆଳୁ ମିଶନ? ଉପକୂଳରୁ ଉପାନ୍ତ ସବୁଠି ଆଳୁ ଦର ବୃଦ୍ଧି। ଆଳୁ ରେଟ୍ ପଡ଼ିବା ଯୋଗୁଁ ଚିନ୍ତାରେ ଚାଷୀ ଓ ଖାଉଟି। ରାଜ୍ୟକୁ ଆସୁନି ଆବଶ୍ୟକତା ଅନୁସାରେ ଆଳୁ। ଅସାଧୁ ବ୍ୟବସାୟୀ ମହଜୁଦକାରୀ ଓ କଳାବଜାରୀ ସକ୍ରିୟ। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିବା ବନ୍ଦ ହୋଇଯିବା ପରେ ଏ ହେଉଛି ରାଜ୍ୟର ସ୍ଥିତି। ଅଧିକ ଦରରେ ଆଳୁ କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ଓଡ଼ିଶାରେ ଯଥେଷ୍ଟ ଆଳୁ ଉତ୍ପାଦନ ହେଉଥିଲେ ବି ଶୀତଳ ଭଣ୍ଡାର ଅଭାବ ଓଡ଼ିଶା ଚାଷୀଙ୍କୁ ବାଧ୍ୟ କରୁଛି କମ୍ ଟଙ୍କାରେ ବିକି ଅଧିକ ଟଙ୍କାରେ କିଣିବାକୁ। ବିଜେଡି ସରକାର ସମୟରେ କରାଯାଇଥିବା ଆଳୁ ମିଶନ କୁଆଡ଼େ ଗଲା ବୋଲି ଉଠିଛି ପ୍ରଶ୍ନ। 24 ବର୍ଷ ବିଜେଡି ସରକାର ସମୟରେ ଅଧିକରୁ ଅଧିକ ଶୀତଳ ଭଣ୍ଡାର ଅଚଳ ହୋଇଛି, କିନ୍ତୁ ନୂଆ ଶୀତଳ ଭଣ୍ଡାର ଖୋଲିବା କିମ୍ବା ଅଚଳକୁ ସଚଳ କରିବା ଲାଗି କୌଣସି ପଦକ୍ଷେପ ନେଇନଥିଲେ ତତ୍କାଳୀନ ସରକାର, ଯାହାର ଫଳ ଆଜି ଲୋକେ ଭୋଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ ଓ ଖାଉଟି। ଏଇ ଯେଉଁ ଆଳୁ ବିହନ କି ଭଲ ଆଳୁ ଏଠି ରହୁନାହିଁ, ଏଥିପାଇଁ ବାହାର ଦେଶରୁ ଆଳୁ ମଗାଉଛୁ, ବହୁତ ରେଟ୍ ପଡ଼ୁଛି, ଟେକ୍ସ ପଡ଼ୁଛି। ଏଠି ଆଦିବାସୀ 15 ଟଙ୍କା ଦେବେ ପ୍ଲସ 50 ଟଙ୍କାରେ କିଣିବ। ବର୍ତ୍ତମାନ କ୍ଲଷ୍ଟର ନଥିବା ପାଇଁ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ କି କୁନ୍ଦିନରେ କ୍ଲଷ୍ଟର ଦରକାର। 25 ବର୍ଷ ବିଜେଡି ସରକାର ଥିବା ସମୟରେ ମଧ୍ୟ ଆମର ଗୁହାରୀ ସରକାର ଶୁଣିନଥିଲେ ଓ କୌଣସି ଶୀତଳ ଭଣ୍ଡାରର ବ୍ୟବସ୍ଥା କରିନଥିଲେ, ଯାହାକି ଆଜି ଆମେ ତାହା ଭୋଗିବାକୁ ପଡ଼ୁଛି ଯେ ଯେତେବେଳେ କି କମ୍ ଦରରେ ଆମେ ଆଳୁ ବିକ୍ରି କରିଦେଇ ବର୍ତ୍ତମାନ ଏବେ ଚଢ଼ା ଦରରେ ଆମେ କିଣି ଖାଇବାକୁ ପଡ଼ୁଛି, ଯାହାକି ଯେଉଁ ରାଜ୍ୟକୁ ନେଇକିରି ଶୀତଳ ଭଣ୍ଡାରର ବ୍ୟବସ୍ଥା କରି ସେମାନେ ରଖିଥାଇକିରି ଆମକୁ ଚଢ଼ା ଦରରେ ଏବେ ବର୍ତ୍ତମାନ ଆମେ କିଣି ଖାଇବାକୁ ପଡ଼ୁଛି। ସେପଟେ ଦର ବୃଦ୍ଧି ଯୋଗୁଁ ରୋଷେଇ ଘରେ ଏବେ ଆଳୁ ସଙ୍କଟ। ଭଜା ତରକାରୀରେ ପୂର୍ବ ତୁଳନାରେ ଆଳୁ କମ୍ ପଡୁଛି। ପୂର୍ବରୁ ରାଜ୍ୟ ସରକାର ଆଳୁ ମିଶନ କରି ଚାଷୀଙ୍କୁ ପ୍ରୋତ୍ସାହନ ଦେବାକୁ ଘୋଷଣା କରିଥିଲେ, କିନ୍ତୁ ପ୍ରକୃତରେ ସ୍ଥିତି ପୁରା ଓଲଟା। ଫେଲ ମାରିଛି ବିଜେଡିର ଆଳୁ ମିଶନ। କୋରାପୁଟ ଜିଲ୍ଲାର ପଟାଙ୍ଗୀ, ଲମତାପୁଟ, ନନ୍ଦପୁର ଅଞ୍ଚଳରେ ଶହ ଶହ ଏକର ଜମିରେ ଆଳୁ ଚାଷ ହୋଇଥାଏ, କିନ୍ତୁ ଶୀତଳ ଭଣ୍ଡାର ଅଭାବ ଓ ବିକ୍ରି ପାଇଁ କିଛି ବ୍ୟବସ୍ଥା ନଥିବାରୁ ସେମାନେ କମ୍ ଦାମରେ ଆଳୁ ବିକିବାକୁ ବାଧ୍ୟ ହୋଇଥାନ୍ତି। ଆଳୁ ଚାଷ ପାଇଁ ଚାଷୀମାନଙ୍କର ଆଗ୍ରହ ମଧ୍ୟ ଧୀରେ ଧୀରେ କମୁଛି, ଆଉ ତାର ପରିଣାମ ଭୋଗୁଛନ୍ତି ସ୍ଥାନୀୟ ଲୋକେ। ବ୍ୟବସାୟୀମାନେ ଅନ୍ୟ ରାଜ୍ୟରୁ ଆଳୁ ଆଣି ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆମର ଲୋକାଲ ଆଳୁ ପାଚୁଛି, ରୋଗବାକୁ କୋଲେଷ୍ଟ୍ରୋଲ ନାହିଁ, ସେଥିପାଇଁ ବାହାର ମାଲ ଆସୁଛି, ସେଥିପାଇଁ ବିଧା ହେଉଛି। ହେଲେ କୋଲେଷ୍ଟ୍ରୋଲ ନାହିଁ, ତାପରେ ଆମର ଲୋକାଲ ଆଳୁ କୁଆଡ଼େ ଯାଉଛି? ହେଲେ ସିଆଡ଼େ ଆଗା ଯାଉଛି, ହେଲେ ସିଆଡ଼ୁ ତାପରେ ଅଧିକ ଦରରେ କିଣୁଛନ୍ତି, ଅଧିକ ଦରରେ ଆଗା କିଣା ହେଉଛି। ହଁ, ଏବେ କେତେ କ'ଣ ଅଛି ଆଜ୍ଞା ମାର୍କେଟରେ? 50 ଟଙ୍କା ରେଟ୍ ଚାଲୁଛି। 50 ଟଙ୍କା। ଆମେ ବାରମ୍ବାର ବିଜେଡି ସରକାରକୁ ଅଭିଯୋଗ କରୁଥିଲୁ, ଯେହେତୁ କି ଆମେ ଆଳୁ ରଖିବା ପାଇଁ ଆମକୁ ଜାଗା ନାହିଁ, କିଛି ଶୀତଳ ଭଣ୍ଡାର ଦିଅ ବୋଲିକରି, କିନ୍ତୁ କୌଣସି ବିଜେଡି ସରକାର କର୍ଣ୍ଣପାତ କରୁନାହାନ୍ତି କିମ୍ବା କୌଣସି ବିଜେଡି ନେତାମାନେ ଏଠି ଆସିକରି ସୁପରିଚାଳନା କରୁନାହାନ୍ତି। ଲଗାତାର ପ୍ରତ୍ୟେକ ବର୍ଷରେ ଆମର ଆଳୁ ରଖିବା ପାଇଁ ଜାଗା ନଥିବାରୁ ଆମେ ସରକାରକୁ ଅନୁରୋଧ କରୁଥିଲୁ, କିନ୍ତୁ କିଏ ବି କର୍ଣ୍ଣପାତ କରୁନଥିଲେ, ଭଣ୍ଡାର ବ୍ୟବସ୍ଥା ବି ନାହିଁ। ପଟାଙ୍ଗୀରୁ କୁନାଖରା, ଲମତାପୁଟରୁ ହରିସ୍କିଲଙ୍କ ସହ କୋରାପୁଟରୁ ଗୋପାଳ ପାଡ଼ୀଙ୍କ ରିପୋର୍ଟ ଅର୍ଗଷ୍ଟ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।